ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ଼୍ ମର୍ଣ୍ଣିଂ। ସକାଳେ ସକାଳେ ଆମ ହର୍ଷିତା ଉଠିଯାଇଛି, ଆଉ ତା ଡାଡ଼ୁ ଭାଇକୁ ଆଣିବ ବୋଲି ଯାଉଛି। ହର୍ଷିତା ଆମର ଖାଇ ପିଇକିନା ମୁଁ ଏବେ ପଳେଇ ଆସିଲି ଛାତ ଉପରକୁ। ଆପଣମାନେ ଦେଖନ୍ତୁ ଆମ ଛାତ ଉପରେ କ'ଣ କ'ଣ ସବୁ ଲାଗିଛି। ବହୁତ ପୁରା ଗ୍ରୀନିଶ ଗ୍ରୀନିଶ ଦେଖାହେଉଛି, ଆଉ ଛୋଟ ଛୋଟ ଫଳ ବି ଧରିଲାଣି। ଏଇଟା କଖାରୁ ଗଛ, ଦେଖୁଥିବେ ଫୁଲ ହୋଇଯାଇଛି। ଆଉ ଏପଟେ ସେ ଯେଉଁ ମରିଯାଉଥିଲା ବାଇଗଣ, ବାଇଗଣଟା ପୁରା ବହୁତ ଗୁଡ଼ାଏ ଦେଲା, ତାପରେ ଶୁଖିଯାଇଥିଲା, ପୁଣି ଆଉଥରେ ଫୁଲ ଧରିଲାଣି। ଆଉ ଇଏ ଆମର ଗେଣ୍ଡୁ ଗଛ ତ, ଆଉ ସେ ତା ସହ ନିଜେ ନିଜେ ଉଠିକି ବହୁତ ସୁନ୍ଦର ଗେଣ୍ଡୁ ଫୁଲ ଦୁଇଟା ଫୁଟିଛି। ଆଉ ଏପଟେ ଦେଖନ୍ତୁ ଅଦା ଗଛ, ହଳଦୀ ଗଛ ଆମେ ବାହାରୁ ଆଣିକି ଲଗେଇଛୁ। ଏଇଟା ହେଉଛି ଅପରାଜିତା ଗଛ, ଫୁଲ ଧରେ, ଫୁଲ ହେଉଛି ନେଇଯାଇଛୁ ଠାକୁରଙ୍କ ପାଖରେ, ଠାକୁରଙ୍କ ପାଇଁ। ତ ଏଇଠି ଦେଖନ୍ତୁ ବହୁତ ସାରା ଖଡ଼ା ଶାଗ ଗଛ ଲଗେଇଥିଲୁ, ଆଉ ଏଇଟା ଫୁଲ ତ ଏଇଟା ଧରିଛି। ଆଉ ଏବେ ଦେଖନ୍ତୁ ମୁଁ ଦେଖାଉଛି ଖଡ଼ା ଶାଗ କେତେ, ମାନେ ଯେଉଁ ପତ୍ର ଶାଗ କୁହନ୍ତି। ଆଉ ଏ ସାଇଡ଼୍ରେ ବି ଆଉ ଟିକିଏ ଟିକିଏ ଏବେ ଲଗେଇ ଦେଇଛୁ ଆଣିକି ମାର୍କେଟରୁ ଗଛ, ଯେଉଁ ଶାଗ ଆଣିକି ଲଗେଇ ଦେଇଛୁ ସାଇଡ଼୍ରେ। ଆଉ ଏପଟେ ଦେଖନ୍ତୁ ଆଗରୁ ଲଗେଇ ଦେଇଥିଲୁ ନା, କେମିତି ପୁରା ମାନେ ଛନ୍ଛନ୍ ଛନ୍ଛନ୍ ହୋଇକି ଶାଗ ଗୁଡ଼ାକ ବାହାରିଛି, ପୁରା ଲୋଭେଇ ଯାଉଛି ଦେଖିଲେ, ଏତେ ସୁନ୍ଦର ଲାଗୁଛି। ଆମେ ତାକୁ ତୋଳିକି ଆଣିଲୁ ଆଜି ଭଜା କରିକି ଖାଇବୁ ବୋଲି। ଏଇଠି ଦେଖନ୍ତୁ ଆମ ହର୍ଷିତା କ'ଣ କରୁଛି, ପୁରା ଏନ୍ଜୟମେଣ୍ଟ। କାହିଁକିନା ଆମ ମାନେ ମୋର ଫେଭରେଟ୍ ପ୍ଲେସ୍ ହେଉଛି ଛାତ ଉପର, ଗଛ ଦେଖିଲେ ମୋତେ ବହୁତ ହିଁ ଭଲ ଲାଗେ, ଆଉ ସକାଳ ଟାଇମ୍ଟା ସନ୍ଧ୍ୟା ଟାଇମ୍ଟା ମୋତେ ବହୁତ ହିଁ ଭଲ ଲାଗେ। ତ ସେଥିପାଇଁ ଆମେ ଗଛ ସବୁ ଦେଖୁଛୁ ଏମିତି। ଆଉ ଏଇଠି ସାରୁ ଗୋଟେ ଉପାଡ଼ି ସାରିଲୁ ଆମର ବ୍ରେକଫାଷ୍ଟ, ବରା, ଆଳୁଚପ, ବୋଲଡର୍, ଆଉ ଚା ହେଉଛି ରେଡ଼ି ହେଉଛି, ମୁଢ଼ି ଥୁଆ ହେଲାଣି। ଆସିଗଲା ଆମର କଫି କପ୍ରେ ଚା କରିଥିବେ, ଚା, ଆଳୁଚପ, ମୁଢ଼ି। ତ ଆମେ ମାନେ ବ୍ରେକଫାଷ୍ଟ କରିସାରିବା ପରେ ଡାଡ଼ୁ ଆଉ ଇଏ ବାହାରିଗଲେ ଗାଁକୁ, ଯିବେ ଭୋଟ ଦେବା ପାଇଁ, ଢେଙ୍କାନାଳ ଯିବେ। ଆଉ ସେମାନେ ପୁରା ରେଡ୍ କଲର୍ ଡ୍ରେସ୍ ପିନ୍ଧିକି ବାହାରି ପଡ଼ିଲେ, ଆଉ ଦୁଇ ଜଣ ଯାକ ସେମ୍ ସେମ୍ ହେଇଗଲା। ଟାଇମ୍ ହେଲାଣି ଯେହେତୁ ବାହାରି ବାହାରି ଯାଉଛନ୍ତି ଜଲ୍ଦି ଜଲ୍ଦି। ଡାଡ଼ୁ ତୁ କୋଉଥିରେ ଭୋଟ ଦେବୁ, ଡାଡ଼ୁ କୋଉଥିରେ ଭୋଟ ଦେବ, ହାତ ବାଏ। ଏମାନେ ପଳେଇବା ପରେ ମୁଁ ଫ୍ରି ହେଇଗଲି, ସେଥିପାଇଁ ମୁଁ ବାହାରି ପଡ଼ିଲି ବେଡ୍ ମେକିଂ ପାଇଁ। ତ ବେଡ଼ସିଟ୍ ବାହାର କରୁ କରୁ ମୂଷା କାଟି ଦେଇଥିଲା ଏ ବେଡ଼ସିଟ୍ଟା, ସେଥିପାଇଁ ସୂତା ଛୁଞ୍ଚି ନେଇକି ମୁଁ ସିଲେଇ କରିଦେଲି, ଦେଖନ୍ତୁ ଏମିତି ଷ୍ଟିଚ୍ କରିଦେଇଛି। ତାପରେ ବେଡ଼୍ ମେକିଂ କରିନେବି, ଏଇଭଳିଆ ମୋର କାମ ଚାଲିଥାଏ ସି ସିଫ୍ଟ ଷ୍ଟାର୍ଟ ହେଲେ। ତ ବହୁତ ସୁନ୍ଦର ଭାବରେ ଏବେ ବେଡ଼୍ ମେକିଂ କରିଦେଲି, ଆଉ ବେଡ଼ସିଟ୍ଟା ବହୁତ ବଢ଼ିଆ ଦେଖାଯାଉଛି। ତାପରେ ମୋର ବହୁତ ସାରା ଡ୍ରେସ୍ ରହିଯାଇଥିଲା, ମୁଁ ଡେଲି ଡେଲି ଆଇରନ୍ ଦେଇକି ରଖିଦିଏ, କିନ୍ତୁ ଏ ସିଫ୍ଟରେ ଏକୁଟିଆ ଏକୁଟିଆ ଡ୍ୟୁଟି ଥିଲା, ତାପରେ ପୁଣି ସନ୍ଧ୍ୟାବେଳେ କାମ ରହିଯାଉଥିଲା, ତ ବହୁତ ଟାୟାର୍ଡ଼ ହିଁ ଲାଗୁଥିଲା, ସେଥିପାଇଁ ମୁଁ ଦେଇପାରୁନଥିଲି। ସେଥିପାଇଁ ବହୁତ ସାରା ଡ୍ରେସେସ୍ ରହିଯାଇଛି। ତ ଏବେ ଚାଲନ୍ତୁ ଫଟାଫଟ ଆଇରନ୍ ଦେଇଦେବା, ଆଉ ଦେଇଦେଇକି ସବୁ ମୋର ଡ୍ରେସେସ୍ ରଖିଦେବି ଅର୍ଗାନାଇଜ୍ କରି, କାହିଁକିନା ବହୁତ ପଡ଼ିଲେ ମୋତେ ଜମା ବି ଭଲ ଲାଗେନି ଡ୍ରେସ୍ ଗୁଡ଼ାକ। ଏପଟେ ତାର ମାମୁନି ମସାଜ ହେଉଛି, କ'ଣ ଗୋଟେ କରୁଛି ଆଉ। ଏବେ ଦେଖନ୍ତୁ ମୋର ଆଇରନ୍ ଦେବା ସରିଗଲା, ବହୁତ ବଢ଼ିଆ ଏବେ ଦେଖାଗଲା, ମୁଁ ରଖିଦେବି ଯାଉଛି।
ଲଞ୍ଚ ଟାଇମ୍ ହେଇସାରିଲାଣି, ଖାଇନେବା। ଆମର ଲଞ୍ଚରେ କ'ଣ ଅଛି ଦେଖନ୍ତୁ, ପଖାଳ ଭାତ, ତା ସାଙ୍ଗରେ ଚକଟା ଚକଟି ହେଇଛି ଆଳୁ ଟମାଟୋ, ଚକଟା ଚକଟି ହେଇଛି ଆମ୍ବ ଛେଚା, ତାପରେ ଛୁଇଁ ଆଳୁ ଭଜା, ଶାଗ ଭଜା ହେଇଛି ଆଉ ଆଉ ରାତିରେ ଆମର ଥିଲା କୁଲ୍ଚା ସହିତ ପନିର। ଏଇଭଳିଆ ଆମର ଆଜି ଦିନଟା ଥିଲା, ଖାଲି ଖାଇ ପିଇକିନା ଦିନଟା ଗଲା। ଆପଣ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଟାଟା।